ଆଖିରେ ଅନ୍ଧ ଫୁଟୁଣି, ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବେଫିକର ବିଭାଗ ମାଫିଆଙ୍କ ନଜରରୁ ବଟକି ନାହିଁ ଜଙ୍ଗଲ ଓ ପାହାଡ଼। ନା ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ନା ଦେଖୁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମାଫିଆମାନଙ୍କ ଆତଙ୍କ ଚାଲିଥିବା ବେଳେ ନା ଦେଖୁଛି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗୃହ ବିଭାଗ। ସତେ ଯେମିତି ବିଭାଗ ବିଭାଗ ମଧ୍ୟରେ ହୋଇଛି ସଲାସୁତରା। ଆଉ ରାଜ୍ୟ ରାଜସ୍ୱକୁ ଲୁଟିବା ପାଇଁ ଜାରି ହୋଇଛି ଅଘୋଷିତ ଫତୁଆ। ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ହେଉଛି ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ଶହ ଶହ ଏକର ପାହାଡ଼ ଜମି ଖୋଳି ଲୁଟ୍ ହୋଇଛି ମୋରମ। ଲୋକଙ୍କ ଅଭିଯୋଗ ଅନୁସାରେ କେବଳ ମୋରମ ଲୁଟ୍ ହୋଇନାହିଁ, ବରଂ ଶହ ଶହ ଗଛ ମଧ୍ୟ ନଷ୍ଟ ହୋଇଛି। ହେଲେ ନା ଦେଖୁଛନ୍ତି ଜିଲ୍ଲାପାଳ, ନା ଦେଖୁଛନ୍ତି ତହସିଲଦାର। ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଜିଲ୍ଲାରେ ଏବେ ମାଫିଆ ରାଜ ଆରମ୍ଭ ହୋଇଛି। ପ୍ରଶାସନର ନାକ ଆଗରେ ବେଧଡ଼କ ଭାବେ ଚାଲିଛି ବେଆଇନ ମୋରମ ଖାଦାନ। ଦିନରାତି ଜେସିବି ଲଗାଇ ଟ୍ରକ୍, ଟ୍ରାକ୍ଟର ଓ ଡମ୍ଫର ସାହାଯ୍ୟରେ ଚାଲାଣ ହେଉଛି କୋଟି କୋଟି ଟଙ୍କାର ନାଲି ସୁନା ମୋରମ। ନିରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଏଥିରେ ମୋରମ ମାଫିଆମାନେ ପ୍ରଚୁର ମାତ୍ରାରେ ଅର୍ଥ ଆୟ କରୁଥିବା ବେଳେ ସରକାରଙ୍କର ରାଜସ୍ୱ ହାନି ଘଟୁଛି। ଏଇ ମୋରମର ଯେଉଁ ବେଆଇନ ଭାବରେ ଖୋଳନ ହେଉଛି ଆଉ ଚୋରା ଚାଲାଣ ହେଉଛି ଚାରିଆଡ଼କୁ, ତାହା ଚାରିଆଡ଼େ ଦେଖିବାକୁ ମିଳିବ। ପ୍ରଶାସନ ଜାଣିକି ବି ଆଖି ବନ୍ଦ କରିକି ଅଛନ୍ତି, ଆଉ ବହୁତ ଜାଗାରେ ହାତ ଗୁଞ୍ଜା ଦେଇକି ଅଫିସରମାନଙ୍କୁ ଏଇ କାମ ଚାଲିଅଛି। ତ ସବୁଠାରୁ ବଡ଼ ଜିନିଷ ହେଉଛି ସରକାରର ରେଭିନ୍ୟୁ ଲସ୍ ହେଉଛି, ତତ୍ସଙ୍ଗେ ସଙ୍ଗେ ଯେଉଁ ଚୋରମାନେ ଅଛନ୍ତି ଯେଉଁଠି ସେଉଠି ଖୋଳି ଦେଉଛନ୍ତି, କାହା ଘର ବାଡ଼ିରେ ଖୋଳୁଛନ୍ତି, କାହା ଜାଗାରେ ଖୋଳୁଛନ୍ତି, ଏବଂ ରାତି ରାତି ଚାରିଆଡ଼େ ମୁରୁମ ଚାଳନ ହେଉଛି। ରାଜସ୍ୱ ବିଭାଗ ଏହା ଉପରେ କୌଣସି ଦୃଷ୍ଟି ପକାଉ ନାହିଁ। ବ୍ଲକ, ତହସିଲ, ତା ଆଣ୍ଡାରେ ଯେଉଁ ସବୁ ମୁରୁମ ଖାଦାନ ଅଛି, ବାଲି ଖାଦାନ ଅଛି, ବହୁ ଜାଗାରେ ସେଗୁଡ଼ାକ ନିଲାମ ହେଇନାହିଁ, କିନ୍ତୁ ସେଠୁ ବେଆଇନ ଭାବରେ ଚୋରା ଚାଲାଣ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି, ମୋରଡ଼ା, ରାସଗୋବିନ୍ଦପୁର, ସୁଳିଆପଦା, ବେତନଟି ଓ କୁଳିଅଣା ଆଦି ବିଭିନ୍ନ ବ୍ଲକ ଅନ୍ତର୍ଗତ ବେଆଇନ ମୋରମ ଖାଦାନରେ ପ୍ରତିଦିନ ହେଉଛି ଲୁଟ୍। ଗୋଚର, ଅନାବାଦୀ ଦେବୋତ୍ତର ଓ ଜଙ୍ଗଲ ଜମି ଭଳି ଜାଗା ମଧ୍ୟ ବର୍ତ୍ତୁନାହିଁ ମାଫିଆଙ୍କ କବଳରୁ। ମାଫିଆମାନେ ଜଙ୍ଗଲ ଜମିକୁ ନିଜ ପୈତୃକ ସମ୍ପତ୍ତି ଭାବି 24 ଘଣ୍ଟା ଧରି ଖୋଳି ଚାଲିଛନ୍ତି। ସରକାରଙ୍କର ବିନା ମଞ୍ଜୁରୀରେ ବର୍ଷ ବର୍ଷ ଚାଲିଛି ଏହି କଳା ବ୍ୟବସାୟ। ଆଶ୍ଚର୍ଯ୍ୟର ବିଷୟ ହେଉଛି ମାଫିଆମାନେ ଯେଉଁ ରାସ୍ତା ଦେଇ ଚୋରାଚାଲାଣ କରୁଛନ୍ତି, ସେ ରାସ୍ତା କଡ଼ରେ ଫାଣ୍ଡି, ବନ ବିଭାଗ ଅଫିସ ଓ ଥାନା ରହିଛି। ଏମିତିକି ରାତିରେ ପୁଲିସ ପାଟ୍ରୋଲିଂ ମଧ୍ୟ କରୁଛି, ହେଲେ ସମସ୍ତେ ନିଜ ନିଜ ଜାଗାରେ ବ୍ୟସ୍ତ। ସମସ୍ତେ ମୋଟା ଅଙ୍କର ବଟି ନେଇ ଆଖି ବନ୍ଦ କରିଥିବା ଅଭିଯୋଗ। ଏ ମୁରୁମ ଗୁଡ଼ିକ ବର୍ତ୍ତମାନ ସବୁ ଅନଅଥରାଇଜଲି ଲିଫ୍ଟିଂ ହେଉଛି, ଏବଂ ଏଇ ଲିଫ୍ଟିଂରେ ସରକାରୀ ଅଫିସରମାନେ ଲିଙ୍କ୍ ରହୁଛନ୍ତି। କାହିଁକି ନା ଗାଁବାଲା ଯଦି ବିରୋଧ ବି କରୁଛନ୍ତି, ତାକୁ ରୋକିବାକୁ ଚେଷ୍ଟା କରୁଛନ୍ତି, ସେମାନେ ତାକୁ ରୋକିବାକୁ ଦେଉନାହାନ୍ତି। ଆଉ ଜିଲ୍ଲାପାଳଙ୍କୁ ଯେତେ ଯାହା ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳ ଏଥିରେ ଶୁଣିବାକୁ ନାରାଜ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପାୱାରଫୁଲ ବିଧାୟକ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ମାତିଛନ୍ତି ମାଟି ମାଫିଆ। ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ସରକାରୀ ସମ୍ପତ୍ତି ଓ ନଦୀ କିସମ ଜମି ଉପରେ ଏବେ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଆଉ ଜେସିବି ମାଧ୍ୟମରେ ମାଟି ଖୋଳି ଚୋରା ଚାଲାଣ ହେଉଛି, ହେଲେ ନା ଦେଖୁଛନ୍ତି ଜିଲ୍ଲାପାଳ, ନା ଦେଖୁଛନ୍ତି ତହସିଲଦାର। ଏ ସମ୍ପତ୍ତି ଜଳସେଚନ ବିଭାଗ ଅଧୀନରେ ଥିବା ବେଳେ ତହସିଲଦାରଙ୍କ ଜ୍ଞାତ ସାରରେ ଏଠାରୁ ମାଟି ମାଫିଆମାନେ ଜେସିବି ମେସିନ ଲଗାଇ ମାଟି ଲୁଟୁଛନ୍ତି। ବାଳକାଟି ପଞ୍ଚାୟତ ନାଗପଡ଼ା ଓ ରାଣୀ ପୋଖରୀକୁ ଲାଗି ରହିଛି ଖରସ୍ରୋତା ନଦୀ। ଖରସ୍ରୋତା ନଦୀ କୂଳକୁ ବଡ଼ ବଡ଼ ମେସିନ ସାହାଯ୍ୟରେ ମାଫିଆମାନେ ମାଟି ଲୁଟିବାରେ ବ୍ୟସ୍ତ। ତହସିଲଦାରଙ୍କୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଇଏ ଗୋଟିଏ ମାନେ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯାହା ଏଣ୍ଟାୟାର ଆଳି ତହସିଲ ଅଞ୍ଚଳରେ ଜମି ମାଟି ମାଫିଆ, ବର୍ତ୍ତମାନ ସରକାରୀ ଅଫିସରମାନେ ମାଟି ଦଲାଲ ମାଫିଆ ସାଜିଛନ୍ତି। ମୁଁ ଦାବି କରୁଛୁ କଲେକ୍ଟରଙ୍କ ପାଖରେ ତୁରନ୍ତ ଏହାକୁ ବନ୍ଦ କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ନାଇଁ, ଏଇଟା ତ ସମ୍ଭବ କେବେ ନୁହେଁ। ମୋ ଗାଁ ସାର କାହିଁକି ଚାଲିବ, ମୋର କ'ଣ କିଛି ପର୍ସନାଲ ଇଣ୍ଟରେଷ୍ଟ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ଚାଲିଛି ଲଘୁ ଖଣିଜ ଦ୍ରବ୍ୟର ହରିଲୁ। ଆଉ କେଉଁଠି କଳା ହୀରା ଲୁଟ୍ ତ ଆଉ କେଉଁଠି ଧଳା ହୀରା ଲୁଟ୍, ହେଲେ ସବୁ ଦେଖି ଚୁପ୍ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ତାଙ୍କ ବିଭାଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।